ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ ରହିଛି କ'ଣ? ନା ସମ୍ଭାବ୍ୟତା। କ'ଣ ରହିଛି? ସମ୍ଭାବ୍ୟତା, ସମ୍ଭାବ୍ୟତା। ସମ୍ଭାବ୍ୟତାକୁ ଇଂରାଜୀରେ କୁହାଯାଏ କ'ଣ? ନା ପ୍ରୋବାବିଲିଟି। କ'ଣ କୁହାଯାଏ? ପ୍ରୋବାବିଲିଟି, ପ୍ରୋବାବିଲିଟି। ଅର୍ଥ କ'ଣ? ପ୍ରୋବାବିଲିଟିର ଅର୍ଥ କ'ଣ? ତମେ ନବମ ଶ୍ରେଣୀରେ ମଧ୍ୟ ପ୍ରୋବାବିଲିଟି ବିଷୟରେ ପଢ଼ିଥିବ, ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଥିଲ ଏବଂ ଦଶମ ଶ୍ରେଣୀରେ ମଧ୍ୟ ପଢ଼ିଲ। ତା ଛଡ଼ା ତମେ ଯେତେବେଳେ ହାୟର ଷ୍ଟଡିଜ୍ କରିବ, ଇଞ୍ଜିନିୟରିଂ କରିବ କି ପରେ ଯେତେବେଳେ କମ୍ପିଟେଟିଭ ଏକ୍ଜାମ୍ କିଛି ଦେବ, ସେତେବେଳେ ମଧ୍ୟ ଏଇ ପ୍ରୋବାବିଲିଟିକୁ ହିଁ ପଢ଼ିବ। ତ ପ୍ରୋବାବିଲିଟିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ଏଇଟାକୁ ମନ ଦେଇକି ଶୁଣ। ଯଦି କିଛି ଡାଉଟ୍ ହେଲା କମେଣ୍ଟ ମାଧ୍ୟମରେ ଜଣେଇବ। ତ ପ୍ରୋବାବିଲିଟିର ଡେଫିନେସନ୍ କିମ୍ବା ସଂଜ୍ଞା କ'ଣ, ମୁଁ ତାକୁ ଗୋଟେ ଉଦାହରଣ ମାଧ୍ୟମରେ କହୁଛି, ଯାହାଦ୍ୱାରା ତମେ ବୁଝିପାରିବ। ତ ଯେତେବେଳେ ପ୍ରୋବାବିଲିଟି କ୍ୱେଶ୍ଚେନ୍ ତମ ମନକୁ ଆସେ, ପ୍ରୋବାବିଲିଟି କ'ଣ କିମ୍ବା ସମ୍ଭାବ୍ୟତା କ'ଣ, ସେତେବେଳେ ତମ ମନରେ ଦୁଇଟା ଏକ୍ସାମ୍ପଲ୍ ଆସେ। କ'ଣ କ'ଣ ଏକ୍ସାମ୍ପଲ୍? ଦୁଇଟା। ଗୋଟେ ହେଉଛି ତମର ଟଙ୍କିକିଆ କଏନ୍, କିମ୍ବା ଯେଉଁଥିରେ ହେଡ୍ ଟେଲ୍ ଆମେ କହିଥାଉ, ଯେତେବେଳେ ଟସ୍ ପକେଇଥାଉ। ଗୋଟେ ହେଉଛି ଟସ୍, ଟସ୍ ପକେଇଲା ବେଳେ ପ୍ରୋବାବିଲିଟି କାମ ଆସେ। ଆଉ କେତେବେଳେ ନା ଲୁଡ଼ୁ ଗୋଟି, ଲୁଡ଼ୋ, ଲୁଡ଼ୋ ଖେଳିଲା ବେଳେ ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି କିମ୍ବା ଡାଇସ୍, ଲୁଡ଼ୋ ଡାଇସ୍ ଖେଳିଲା ବେଳେ ତମର ପ୍ରୋବାବିଲିଟି କଥା ଆସେ। କାହିଁକି? ଉଦାହରଣ ଦଉଛି ଦେଖ, ମନେକର ତମେ ଗୋଟେ ଟଙ୍କିକିଆ କଏନ୍ ହଉ, କିମ୍ବା ଏଥିରେ ଯେଉଁଥିରେ ଟଙ୍କିକିଆ କଏନ୍ରେ ଯେଉଁଠି ଏକ ଲେଖା ହେଇଥାଏ ସେଇଟାକୁ କ'ଣ କୁହାଯାଏ? ଟେଲ୍। ଆଉ ଯେଉଁଥିରେ ଅଶୋକ ସ୍ତମ୍ଭ ଥାଏ ସେଇଟାକୁ କ'ଣ କୁହାଯାଏ? ହେଡ୍। ତମେ ଜାଣିଛ ଏଇଟା। ତ ହେଡ୍ ଟେଲ୍ ଦୁଇଟା ଥାଏ। ତ କ୍ୱେଶ୍ଚେନ୍ ପଚାରେ କି ପ୍ରୋବାବିଲିଟି ଅଫ୍ ହେଡ୍ କେତେ କିମ୍ବା ପ୍ରୋବାବିଲିଟି ଅଫ୍ ଟେଲ୍ କେତେ, ତ ସେତେବେଳେ ଆମେ କହିଥାଉ ଡାଇରେକ୍ଟଲି 1/2 ହେଉଛି ପ୍ରୋବାବିଲିଟି ଅଫ୍ ହେଡ୍। ସେଇଟାକୁ ଆମେ ଏହିପରି ଭାବରେ ଲେଖିଥାଉ, ପି ଅଫ୍ ଏଚ୍, ମାନେ ପ୍ରୋବାବିଲିଟି ଅଫ୍ ଏଚ୍। ଆଉ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ? 1/2। ଏଗୁଡ଼ା ତମେ ଜାଣିଛ। କେମିତି ବାହାରିଲା 1/2? କାରଣ 2 ହେଉଛି, ଏଇଟା ହେଉଛି କ'ଣ, ଆଇଦର ହେଡ୍ ଥିବ ନହେଲେ ଟେଲ୍ ଥିବ। ଆମ ମନରେ ଦୁଇଟା କ୍ୱେଶ୍ଚେନ୍ ଜାତ ହେଉଛି, କିନ୍ତୁ ଯଦି କଏନ୍ଟାକୁ ଥରେ ପକେଇଲି, ଥରେ ପକେଇଲେ ମୋର ହେଡ୍ କେତେ ଥର ଆସିବାର ଚାନ୍ସ ଅଛି? କେବଳ ଥରିଏ ଆସିବାର ଚାନ୍ସ ଅଛି, ସେଥିପାଇଁ 1/2 ଲେଖିଲି। ସେମିତି ଟେଲ୍, 2 ଥର ଚାନ୍ସ ଅଛି। ଆମେ ମନରେ ଭାବି ଯଦି ଆଇଦର ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ, କିନ୍ତୁ କେତେ ଥର ପଡ଼ିବ? ନା ଥରିଏ ହିଁ ପଡ଼ିବ। ଥରିଏରେ କ'ଣ ଆସିବ? ଟେଲ୍ ଯଦି ଆସିଲା, ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେଲା? 1/2। ତାହେଲେ ମନେ ରଖ, ପ୍ରୋବାବିଲିଟି ସବୁବେଳେ ସମାନ 1 ହେଇଥାଏ, ଅର୍ଥାତ୍ ପି ଇକ୍ୱାଲ୍ ଟୁ ପି ଅଫ୍ ଏଚ୍ ଯୁକ୍ତ ପି ଅଫ୍ ଟେନ୍। ଯେତେ ଯାହା ଯେତେଟା ବି ଜିନିଷର ପ୍ରୋବାବିଲିଟି କାଢ଼ିଛ, ତାର ତାକୁ ଯଦି ମିଶେଇ ଦେବ, ସବୁବେଳେ ଉତ୍ତର ଆସିବ 1/2 ଯୁକ୍ତ 1/2। ଏଠି ବି ମଧ୍ୟ ଉତ୍ତର 1 ଆସିଲା। ସୋ ସବୁବେଳେ ପ୍ରୋବାବିଲିଟି ଇକ୍ୱାଲ୍ ଟୁ 1, ପ୍ରୋବାବିଲିଟି ସବୁବେଳେ 1 ଥାଏ, 1 ଠାରୁ କେବେ ବଡ଼ ହେଇପାରିବ ନାହିଁ। ପ୍ରୋବାବିଲିଟି ସବୁବେଳେ କେତେ ଥାଏ? 1 ହେଇକି ଥାଏ। ଯଦି ସେମିତି ଗୋଟେ କିନା ଲୁଡ଼ୁ ଗୋଟି ନବ, ଲୁଡ଼ୁ ଗୋଟିରେ କ'ଣ କ'ଣ ଲେଖା ହେଇଥାଏ? 1, 2, 3, 4, 5, 6, 6ଟା ଭିତରୁ କେତେ ଆସିପାରିଥାଏ? ଆମେ ପକେଇଥାଉ ପୁଟୁ 2, 3, 4, 5, 6 ଖଣ୍ଡେ, 6 ଖଣ୍ଡେ 6, ଏମିତି କହିକି ଆମେ ଡାକିକି ପକେଇଥାଉ। ତ ପ୍ରୋବାବିଲିଟି ଅଫ୍ ଯେକୌଣସି ସଂଖ୍ୟା, ମନେକର ଗୋଟେ ଲୁଡ଼ୁ ଗୋଟିଟାକୁ ମୁଁ ଏଇନା ଗଡ଼େଇଦେଲି, ଲୁଡ଼ୁ ଗୋଟିଟାକୁ ଏଇନା ଗଡ଼େଇଦେଲି, ତା ଦେହରେ କ'ଣ କ'ଣ ଆସିବାର ସମ୍ଭାବନା ଅଛି? 1 ବି ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ, 5 ବି ଆସିପାରେ, 6 ଭିତରୁ କିଛି ବି ଆସିପାରେ। ତାହେଲେ କେତେଟା ଆସିବ? 1, 2, 3, 4, 5, 6, 6ଟା ଭିତରୁ କିଛି ବି ଆସିପାରେ। ତାହେଲେ ଯଦି ଲୁଡ଼ୁ ଗୋଟାକୁ ଥରିଏ ଗଡ଼େଇଲି, ଲୁଡ଼ୁ ଗୋଟାକୁ ଥରିଏ ଗଡ଼େଇଲି, ମୁଁ କହିବି ଯଦି 1 ଆସିବାର ଚାନ୍ସେସ୍ କେତେ ଥର? ଥରିଏ ହିଁ ପଡ଼ିବ। ଯଦି ଲୁଡ଼ୁ ଗୋଟିରେ 1 ପଡ଼ିଗଲା, ତାହେଲେ ଆମେ ଜାଣିଲେ ଯେ 1 ପଡ଼ିଲା ମାନେ ପ୍ରୋବାବିଲିଟି ଅଫ୍ 1 ଇକ୍ୱାଲ୍ ଟୁ 1/6। ସେମିତି ଯଦି ମୁଁ କହିବି ପ୍ରୋବାବିଲିଟି ଅଫ୍ 2 କେତେ ହବ, କିଏ କହିପାରିବ? ଯଦି ଏମିତି ଲୁଡ଼ୁ ଗୋଟାକୁ ଥରିଏ ଗଡ଼େଇଲି, ଥରିଏ ଗଡ଼େଇଲେ 2 ଆସିବାର ଚାନ୍ସ କେତେ ଥର? ଥରିଏ ହିଁ ଆସିପାରିବ। ତାହେଲେ 1/6। ପ୍ରୋବାବିଲିଟି ଅଫ୍ 3 ମଧ୍ୟ କେତେ ହବ? 1/6। ସେମିତି ପ୍ରୋବାବିଲିଟି ଅଫ୍ 4 କେତେ? 1/6। ସେମିତି ପ୍ରୋବାବିଲିଟି ଅଫ୍ 5 କେତେ? 1/6। ସେମିତି ପ୍ରୋବାବିଲିଟି ଅଫ୍ 6 କେତେ? 1/6। ଯଦି ବର୍ତ୍ତମାନ ମୁଁ ପ୍ରୋବାବିଲିଟି ଅଫ୍ 1, ପ୍ରୋବାବିଲିଟି ଅଫ୍ 2, ପ୍ରୋବାବିଲିଟି ଅଫ୍ 3, 4, 5, 6 ସବୁକୁ ମିଶେଇ ଦେଲି, ତାହେଲେ କେତେ ହବ? 1/6 ଯୁକ୍ତ 1/6 ଯୁକ୍ତ 1/6 ଯୁକ୍ତ 1/6 ଯୁକ୍ତ 1/6 ଯୁକ୍ତ 1/6। 6 ଥର ମିଶିବ, 6 ଥର ମିଶିଲେ ଏଇଟା କେତେ ହବ? 6/6 ସମାନ 1। ତାହେଲେ ଏଥିରୁ ବି ଆମେ ଜାଣିଲେ ପ୍ରୋବାବିଲିଟି ଅଫ୍ ସବୁ ମିଶିକି କେତେ ହେଉଛି, ମେନ୍ ପ୍ରୋବାବିଲିଟି କିମ୍ବା ଓଭରାଲ୍ ପ୍ରୋବାବିଲିଟିଟା ହେଉଛି କେତେ? 1। ବୁଝିପାରିଲେ ତି ଜିନିଷ, ପ୍ରୋବାବିଲିଟି କେମିତି କାଢ଼ୁଛନ୍ତି ଆମେ?
ତ ଏଇ ଘଟଣାରୁ ଆମେ ଜାଣିଲେ ଏଇ ଘଟଣାରୁ ଆମେ ଜାଣିଲେ ସମ୍ଭାବ୍ୟତା କିମ୍ବା ତମେ ଲେଖିପାରିବ ସେଇଟାକୁ ଆନୁଭବିକ, ଆନୁଭବିକ ସମ୍ଭାବ୍ୟତା, ସମ୍ଭାବ୍ୟତା କିମ୍ବା ଖାଲି ମନେ ରଖ ପ୍ରୋବାବିଲିଟି କିମ୍ବା ପି ସମାନ କେତେ ନା ଆବଶ୍ୟକ ଫଳଟିର ବାରମ୍ବାରତା, ଲେଖିପାରିବା ଆବଶ୍ୟକ ଫଳର ବାରମ୍ବାରତା, ବାରମ୍ବାରତା ବିଭକ୍ତକ, ବିଭକ୍ତକ ପରୀକ୍ଷଣ ସଂଖ୍ୟା, ପରୀକ୍ଷଣ ସଂଖ୍ୟା, ପରୀକ୍ଷଣ ସଂଖ୍ୟା ମାନେ କେତେ ଥର ଆସିବାର ସମ୍ଭାବନତା ଅଛି। ମନେକର ମୁଁ କହିବି ପ୍ରୋବାବିଲିଟି ଅଫ ଏକ, ଲୁଡ଼ୁ ଗୋଟିଟା ଯୋଉ ଗଡ଼େଇଲ ସେଥିରେ ପରୀକ୍ଷଣ ସଂଖ୍ୟା କେତେ ଛ, ଆବଶ୍ୟକ ଫଳର ବାରମ୍ବାରତା କେତେ ହବ ଏକ, କାହିଁକି ଲୁଡ଼ୁ ଗୋଟିଟାକୁ ମୁଁ ଥରିଏ ଗଡ଼େଇଲି, ଦି ଥର ଗଡ଼େଇଥାନ୍ତି କେତେ ହେଇଥାନ୍ତା ଦୁଇ, ତିନି ଥର ଗଡ଼େଇଥାନ୍ତି କେତେ ହେଇଥାନ୍ତା ତିନି, ବୁଝିପାରିଲ ନା ନାହିଁ? ଏହିପରି ଭାବରେ ଜାଣିଲ ତାହେଲେ ପ୍ରୋବାବିଲିଟି କିମ୍ବା ପି ସମାନ କିମ୍ବା ଆନୁଭବିକ ସମ୍ଭାବ୍ୟତା ସମାନ ଆବଶ୍ୟକ ଫଳର ବାରମ୍ବାରତା ବିଭକ୍ତକ ପରୀକ୍ଷଣ ସଂଖ୍ୟା। ଚାଲ ଗୋଟେ ଏକ୍ସାମ୍ପଲ କରିବା, ଏକ୍ସାମ୍ପଲ କଲେ ମାଇଟ ବି ତମେ ଟିକେ କ୍ଲିଅର କଟ୍ ଆଇଡିଆ ପାଇବ, ବୁଝିଲ? ଚାଲ ଏକ୍ସାମ୍ପଲ କହୁଛି, ଗୋଟିଏ ମୁଦ୍ରାକୁ, ଗୋଟିଏ କଏନକୁ କିମ୍ବା ଗୋଟିଏ ମୁଦ୍ରାକୁ ମୁଁ କଣ କରିବି ନା କୋଡ଼ିଏ ଥର, କୋଡ଼ିଏ ଥର କଣ କରିବି, କୋଡ଼ିଏ ଥର ଟସ୍ କରିବି, କଣ କରିବି କୋଡ଼ିଏ ଥର ନା ଟସ୍ କରିବି, କଣ କରିବି ଟସ୍ କରିବି, ଗୋଟେ ମୁଦ୍ରାକୁ ମୁଁ କୋଡ଼ିଏ ଥର ଟସ୍ କରିବି। ଟସ୍ କଲେ କଣ ହବ ଟିକେ କହିପାରିବ? ଟସ୍ କରିବାରୁ ସାତ ଥର ଟି ଆସିଲେ, ସାତ ଥର କଣ ଆସିଲା, ସାତ ଥର ଟି ଆସିଲା, ଆସିଲା ସାତ ଥର ଟି ଆସିଲା, ତାହେଲେ ପଚାରିଛି ପି ଅଫ୍ ଟି କେତେ ହବ ଆଉ ପି ଅଫ୍ ଏଚ୍ କେତେ ହବ। ସାତ ଥର କଣ ଆସିଲା, ଟି ଆସିଲା, ତାହେଲେ ପି ଅଫ୍ ଟି ଆଉ ପି ଅଫ୍ ଏଚ୍ କେତେ ହବ। ତାହେଲେ ଗୋଟେ ମୁଦ୍ରାର କଣ ପାର୍ଶ୍ୱ ଥାଏ, ଟେଲ୍ ଥାଏ ଏବଂ ଏଚ୍ ଥାଏ। ତାହେଲେ ଯଦି ସାତ ଥର ଟି ଟେଲ୍ ପଡ଼ିଲା, କୋଡ଼ିଏ ଥର ମୁଁ ଗୋଟେ କଏନକୁ ଟସ୍ କଲି, ଗୋଟେ କଏନକୁ ଏମିତି ଉପରକୁ ଟେକିକି ଟସ୍ କଲି, ସାତ ଥର ଯଦି ଟେଲ୍ ଆସିଲା ତାହେଲେ ହେଡ୍ କେତେ ଥର ଆସିବ, କୋଡ଼ିଏ ମାଇନସ୍ ସାତ ସମାନ ତେର ଥର, କୋଡ଼ିଏ ମାଇନସ୍ ସାତ ସମାନ ତେର ଥର, ତାହେଲେ ତେର ଥର ମୋର କଣ ଆସିବ, ହେଡ୍ ଆସିବ। ବର୍ତ୍ତମାନ ପଚାରିଛି ପି ଅଫ୍ ଟି କେତେ, ପି ଅଫ୍ ଟି କେତେ, ପ୍ରୋବାବିଲିଟି ମୁଁ ସବୁବେଳେ କେତେ କହିଥିଲି, ପି ଅଫ୍ ଟି ମାନେ ଟେଲ୍ର ବାରମ୍ବାରତା କେତେ, ଟେଲ୍ର ବାରମ୍ବାରତା କେତେ, ସାତ ଥର ମୁଁ ଟେଲ୍ଟା ପଡ଼ିଛି, ବିଭକ୍ତକ ଟୋଟାଲ କେତେ ଥର ଅଛି, କୋଡ଼ିଏ ଥର ଟସ୍ କଲି, ତାହେଲେ ସାତ ବାଇ କୋଡ଼ିଏ ହଉଛି ପି ଅଫ୍ ଟି। ସେମିତି ପି ଅଫ୍ ଏଚ୍ କେତେ ହବ, ଏଚ୍ ଟା କେତେ ଥର ଅଛି ବାରମ୍ବାରତା, ତେର, ତେର ବିଭକ୍ତକ କୋଡ଼ିଏ, ଆଖି ବୁଝିକି ଲେଖିବ, ବୁଝିପାରିଲ କି ନାହିଁ, ବୁଝିପାରିଲ କି ନାହିଁ? ଆଉ ଗୋଟେ ଏକ୍ସାମ୍ପଲ କରିବା, କଣ କହୁଛି, ଗୋଟିଏ ଲୁଡ଼ୁ ଗୋଟିକୁ, ଗୋଟିଏ ଲୁଡ଼ୁ ଗୋଟିକୁ ମୁଁ କଣ କଲି ନା ତିରିଶ ଥର, ତିରିଶ ଥର ଗଡ଼େଇଲି, ଗଡ଼େଇଲା, ଗଡ଼େଇଲା ଗୋଟିଏ ଲୁଡ଼ୁ ଗୋଟିକୁ ତିରିଶ ଥର ଗଡ଼େଇଲା। ପଚାରିଛି କଣ କ୍ୱେଶ୍ଚେନ, ଏକ ଦୁଇ ପ୍ରତ୍ୟେକ ଚାରି ଥର, ଏକ ଦୁଇ ଚାରି ଥର ପଡ଼ିଲା, ଏକ ଦୁଇ ଚାରି ଥର ପଡ଼ିଲା, ମାନେ ଏକ ଦୁଇ ମିଶିକି ତାହେଲେ କେତେ ଥର ପଡ଼ିଲା, ଆଠ ଥର ପଡ଼ିଲା, ପ୍ରତ୍ୟେକ ଚାରି ଚାରି ଥର ପଡ଼ିଲେ ତାହେଲେ ଏକ ଦୁଇ ମିଶିକି କେତେ ଥର ପଡ଼ିଲା, ଆଠ ଥର ପଡ଼ିଲା। ତାପରେ କଣ କହିଛି, ତିନି ଚାରି ପଡ଼ିଲା କେତେ ଥର, ତିନି ଚାରି ଓ ପାଞ୍ଚ ପ୍ରତ୍ୟେକ ପାଞ୍ଚ ପାଞ୍ଚ ଥର ପଡ଼ିଲେ, ତାହେଲେ ତିନି ଚାରି ପାଞ୍ଚ କେତେ କେତେ ଥର ପଡ଼ିଲେ, ପ୍ରତ୍ୟେକ ପାଞ୍ଚ ଥର, ତାହେଲେ ମିଶିକି ପାଞ୍ଚ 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 ତାହେଲେ କେତେ ଥର ମିଶିକି ପଡ଼ିଲେ, ପନ୍ଦର ଥର, ବୁଝିପାରିଲ? ତାପରେ କଣ କହିଛି, ପଡ଼ିଲେ ପି ଅଫ୍ ସିକ୍ସ କେତେ ହବ ନିର୍ଣ୍ଣୟ କର, ପି ଅଫ୍ ସିକ୍ସ ମାନେ ଛଅର ପ୍ରୋବାବିଲିଟି କେତେ ହବ ନିର୍ଣ୍ଣୟ କର। ଦେଖ ଏକ ଦୁଇ ପଡ଼ିଲା ଚାରି ଚାରି ଥର ପ୍ରତ୍ୟେକ ମାନେ ଟୋଟାଲ ଆଠ ଥର, ତିନି ଚାରି ପାଞ୍ଚ ପ୍ରତ୍ୟେକ ପାଞ୍ଚ ଥର ପଡ଼ିଲେ ତାହେଲେ ମିଶିକି କେତେ ଥର ପଡ଼ିବେ, ପନ୍ଦର ଥର, ତାହେଲେ ଛଅ କେତେ ଥର ପଡ଼ିବ, ତାହେଲେ ପନ୍ଦର ପାଞ୍ଚ କୋଡ଼ିଏ ତିନି ତେଇଶ ଥର ଏଇଠି ପଡ଼ିଗଲେ, ଏଇଠି ତେଇଶ ଥର ପଡ଼ିଲେ, ଆଉ କେତେ ବଳିଲା, ତିରିଶ ଥର ଟୋଟାଲ ପଡ଼ିଥିଲା, ତେଇଶ ଥର ଏଇଠି ପଡ଼ିଲେ, ଆଉ କେତେଟା ବଞ୍ଚିଲା, ସାତ ଥର, ତାହେଲେ ଛଅ କେତେ ଥର ପଡ଼ିବ, ସାତ ଥର, କେମିତି ଜାଣିଲେ, ତିରିଶ ମାଇନସ୍ ତେଇଶ, ତିରିଶ ମାଇନସ୍ ତେଇଶ ସମାନ ସାତ ଥର, ତାହେଲେ ଛଅ ପଡ଼ିଲା କେତେ ଥର, ସାତ ଥର, ତାହେଲେ ପ୍ରୋବାବିଲିଟି ଅଫ୍ ସିକ୍ସ କେତେ ହବ, କେତେ ଥର ଛଅର ବାରମ୍ବାରତା କେତେ, ସାତ, ବିଭକ୍ତକ ଟୋଟାଲ କେତେ ଥର ପଡ଼ିଛି, ତିରିଶ ଥର ଗଡ଼େଇଛି, ତାହେଲେ ପ୍ରୋବାବିଲିଟି ଅଫ୍ ସିକ୍ସ ସମାନ ସେଭେନ ବାଇ ଥାର୍ଟି। ବୁଝିପାରିଲ, ବୁଝିପାରିଲ? ଏମିତି ବୁଝି ବୁଝିକି ଭାଙ୍ଗି ଭାଙ୍ଗିକି କ୍ୱେଶ୍ଚେନ୍ କଲେ ଯାଇକି ତମେ ଜାଣିପାରିବ। ଆଉ ଗୋଟେ ଏକ୍ସାମ୍ପଲ କହୁଛି, ଦେଖ ଆଉ ଗୋଟେ ଏକ୍ସାମ୍ପଲ କହୁଛି, ଗୋଟେ ଫୁଟବଲ ଖେଳରେ ପନ୍ଦରଟି ଗୋଲ ହେଇଥିଲା,
ଗୋଟେ ଫୁଟବଲ ଖେଳରେ 15ଟି ଗୋଲ ହେଇଥିଲା, 15ଟି ଗୋଲ ହେଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ କଲେ ଏଇଟା ମୋଟ ଗୋଲ, ମୋଟ ଗୋଲ ହେଇଥିଲା। ଫୁଟବଲ ଖେଳରେ କେତେଟା ଟିମ୍ ଥାନ୍ତି, ଦୁଇଟା ଟିମ୍ ଥାନ୍ତି, ଏପଟେ ଗୋଟେ ଟିମ୍ ଏପଟେ ଗୋଟେ ଟିମ୍, ଦୁଇଟା ଟିମ୍ ପରସ୍ପର ଭିତରେ ଖେଳିଥାନ୍ତି। ତାହେଲେ ଟୋଟାଲ ଟିମ୍ ସବୁ ଦୁଇଟା ଟିମ୍ ମିଶିକି କେତେଟା ଗୋଲ କରିଥିଲେ, 15ଟା ଗୋଲ କରିଥିଲେ। ଗୋଟେ ଟିମ୍, ଗୋଟେ ଟିମ୍ କେତେ ଗୋଲ କରିଥିଲା, 5ଟି ଗୋଲ କରିଥିଲା। ଯଦି ଗୋଟେ ଟିମ୍, ମନେକର ଏଇ ଟିମ୍ଟା 5ଟା କଲା, ତାହେଲେ ଏପଟ ଟିମ୍ଟା କେତେଟା କରିବ, 15-5 ସମାନ କେତେ ହବ, 10ଟା। ବୁଝିପାରିଲ କି ନାହିଁ, 10ଟି ଗୋଲ କରିବ। ତାହେଲେ ସେକେଣ୍ଡ ଟିମ୍ କେତେଟା ଗୋଲ କରିବ, 10ଟା ଗୋଲ କରିବ। ବୁଝିପାରିଲ କି ନାହିଁ, ସେକେଣ୍ଡ ଟିମ୍ କେତେଟା ଗୋଲ କରିବ, 10ଟା ଗୋଲ କରିବ। ତେବେ ଅନ୍ୟ ପକ୍ଷ ଗୋଲ ହବାର ସମ୍ଭାବ୍ୟତା କେତେ? ତାହେଲେ ପ୍ରଥମ ପକ୍ଷର ସମ୍ଭାବ୍ୟତା ହଉଛି ହବ କେତେ, କିଏ କହିପାରିବ? ଏମିତି ଲେଖିଦେବ, ପି ଅଫ୍ ଟିମ୍ ୱାନ୍, ପି ଅଫ୍ ଟିମ୍ ୱାନ୍ ସମାନ କେତେ, 5/15। କାହିଁକି ପ୍ରଥମ ଟିମ୍ର ଗୋଲ କରିବାର ସମ୍ଭାବନା କେତେ, 5ଟା। ତାହେଲେ 5/ଟୋଟାଲ ଗୋଲ କେତେ, 15ଟା। ତାହେଲେ 5/15, ପି ଅଫ୍ ଟିମ୍ ଟୁ କେତେ ହବ, ଟିମ୍ ଟୁ କେତେ ହବ, 10/15, 10/15। ଏଇଟାକୁ ଯଦି ବି ଭାଙ୍ଗିଦେଲ କେତେ ହେଲା, 5×2=10, 5×3=15, 2/3, ଏଟାକୁ ଯଦି ଭାଙ୍ଗିଲ କେତେ ହେଲା, 1/3। ଅତଏବ ପି ଅଫ୍ ଟିମ୍ ଟୁ ସମାନ 2/3। ବୁଝିପାଇଲ, ବୁଝିପାଇଲ ଏତିକି ଜିନିଷ। ଚାଲ ଆଉ ଗୋଟେ ଏକ୍ସାମ୍ପଲ କରିବା। ଗୋଟିଏ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାରର ଯାନବାହନଙ୍କର ସମ୍ଭାବ୍ୟତା ଦେଇଦେଇଛି ତମକୁ। ଗୋଟେ ଫାଟକକୁ କିଛି ଯାନବାହନ ଅତିକ୍ରମ କରୁଥିଲେ ତାର ସମ୍ଭାବନା ଦେଇଦେଇଛି, ପି ଅଫ୍ କାର୍ ଦେଇଛି, ପି ଅଫ୍ କାର୍, କାର୍ କେତେଟା ଯାଉଥିଲା ତାର ସମ୍ଭାବ୍ୟତା ଦେଇଦେଇଛି କେତେ, 1/4 ଦେଇଛି। ପି ଅଫ୍ ଟ୍ରକ୍, ଟ୍ରକ୍, ପି ଅଫ୍ ଟ୍ରକ୍ କେତେ ଦେଇଛି, 1/8। ପି ଅଫ୍ ଟୁ ହ୍ୱିଲର, ଟୁ ହ୍ୱିଲର, ହ୍ୱିଲର କିମ୍ବା ଦୁଇ ଚକିଆ ଯାନ ତାର ସମ୍ଭାବ୍ୟତା ଦେଇଛି କେତେ, 1/2। ପି ଅଫ୍ ଟ୍ରାକ୍ଟର, ଟ୍ରାକ୍ଟର, ପି ଅଫ୍ ଟ୍ରାକ୍ଟର, ଟ୍ରାକ୍ଟରର ସମ୍ଭାବନା କେତେ ଦେଇଛି, 1/8। କ'ଣ କହିଛି, ଯଦି ପ୍ରତ୍ୟେକ ଦିନ ହାରାହାରି 4000, 4000ଟା ଗାଡ଼ି ପ୍ରତ୍ୟେକ ଦିନ ସେଇ ବାଟ ଦେଇକି ଯାଆନ୍ତି, 4000ଟା ଗାଡ଼ି, ତା ଭିତରେ କ'ଣ ଆସିବ, କାର୍ ବି ଆସିବ, ଟ୍ରକ୍ ବି ଆସିବ, ଟୁ ହ୍ୱିଲର ବି ଆସିବ, ଟ୍ରାକ୍ଟର ବି ଆସିବ, ଓଭରାଲ ମିଶିକି 4000ଟା ଗାଡ଼ି। ବୁଝିପାରିଲ କି ନାହିଁ, ତେବେ ଯାନବାହନ ଗୁଡ଼ିକର ସଂଖ୍ୟା ନିରୂପଣ କର। ତାହେଲେ କେମିତି ଯାନବାହନର ସଂଖ୍ୟା ନିରୂପଣ କରିବା? ଆଚ୍ଛା ବର୍ତ୍ତମାନ ମୋତେ ଗୋଟେ ଜିନିଷ କୁହ, ଟୋଟାଲି ଅଛନ୍ତି 4000ଟା ଗାଡ଼ି, ଯଦି ମୋତେ କ୍ୱେଶ୍ଚେନ୍ ପଚାରିଥିବ କାର୍ କେତେଟା, କାର୍ ହବାର ସମ୍ଭାବ୍ୟତା କେତେ, କିମ୍ବା ତମେ ପି ଅଫ୍ କାର୍ କାଢୁଛ ମାନେ କ'ଣ, ତା ଅର୍ଥ କ'ଣ, ଟୋଟାଲ କେତେଟା କାର୍ ଯାଉଥିଲେ, ବିଭକ୍ତ କ, ଟୋଟାଲ ଗାଡ଼ି ସଂଖ୍ୟା, ଗାଡ଼ି ସଂଖ୍ୟା ଅର୍ଥାତ କାର୍ କେତେଟା ଆମେ ଜାଣିଛନ୍ତି କି, ଜାଣିନାହାନ୍ତି, କାର୍ ବିଭକ୍ତ କ, ଗାଡ଼ି କେତେ, 4000। ତାହେଲେ ପି ପ୍ରୋବାବିଲିଟି ଅଫ୍ କାର୍ ଅଲରେଡି ଆମକୁ ଦେଇଦେଇଛି କେତେ, 1/4 ଇକ୍ୱାଲ ଟୁ କାର୍ ବିଭକ୍ତ କ, 4000। ବୁଝିପାରିଲ, 4000। ସେହିପରି ଭାବରେ ଟ୍ରକ୍ କେତେ ହବ, 1/8 ସମାନ ଟ୍ରକ୍ ବିଭକ୍ତ କ, ଟ୍ରକ୍ ବିଭକ୍ତ କ, 4000। ବୁଝିପାରୁଛ କି ନାହିଁ କ'ଣ ମୁଁ କହିବାକୁ ଚାହୁଁଛି? ସେମିତି ଟୁ ହ୍ୱିଲର କେତେ ହବ, 1/2 ଇକ୍ୱାଲ ଟୁ ଟୁ ହ୍ୱିଲର, ଟୁ ହ୍ୱିଲର ବିଭକ୍ତ କ କେତେ, 4000। ସେମିତି ଟ୍ରାକ୍ଟର କେତେ ହବ, 1/8 ସମାନ ଟୁ ହ୍ୱିଲର, ସରି ଟ୍ରାକ୍ଟର, ଟ୍ରାକ୍ଟର ବିଭକ୍ତ କ, 4000। ବୁଝିପାରିଲ କି ନାହିଁ? ବର୍ତ୍ତମାନ କାର୍ କେତେ ହବ, ଏଠିରୁ ଜାଣିଲ କେମିତି କାର୍ ସମାନ କେତେ ହବ, ଏଇଟା ସେପଟକୁ ବଜ୍ର ଗୁଣନ କରିଦେଲେ କେତେ ହବ, 4000/4, ତାହେଲେ କେତେ, 1000ଟା। ତାହେଲେ 1000ଟା କାର୍ ବାହାରିଲା। ସେମିତି ଟ୍ରକ୍ କେତେ ହବ, ଟ୍ରକ୍ କେତେ ହବ, 4000/8, 4000/8, 8×5=40, 500ଟା, ତାହେଲେ 500ଟା ଟ୍ରକ୍। ସେମିତି ଟୁ ହ୍ୱିଲର କେତେ ହବ, 4000/2, ତାହେଲେ 20, 2000, ତାହେଲେ 2000ଟା ଟୁ ହ୍ୱିଲର। ତାହେଲେ ଟ୍ରାକ୍ଟର କେତେ ହବ, 4000/8 ସମାନ କେତେ, 500ଟା, ତାହେଲେ 5ଟା ଟ୍ରାକ୍ଟର, 2000ଟା ଟୁ ହ୍ୱିଲର, 500ଟା ଟ୍ରକ୍, ଆଉ 1000ଟା କାର୍ ସେଇ ବାଟ ଦେଇକି ଯାଉଥିଲେ। ବୁଝିପାରିଲ, ବୁଝିପାରିଲ ଏତିକି ଜିନିଷ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ଏକ୍ସାମ୍ପଲ୍ ପଢ଼ିବା, ଯାହାଦ୍ୱାରା କି ତମେ ଆହୁରି ବେଶୀ କ୍ଲିଅର୍ ହେଇପାରିବ। ବୁଝିପାରିଲ, ଆଜି ପାଇଁ ଏତିକି, ଧନ୍ୟବାଦ।